କୁତ୍ସିତ ବତକ। ଏକ ଖରା ଦିନ ଦୁଇ ପ୍ରହରର ସମୟ ଥିଲା। ମା ବତକ ଗଡ଼ିଆ ପାଖରେ ଗଛ ତଳେ ଅଣ୍ଡା ଦେବା ପାଇଁ ଏକ ଭଲ ଜାଗା ଖୋଜି ପାଇଲା। ସେ 5ଟି ଅଣ୍ଡା ଦେଲା। ହଠାତ୍ ସେ ଲକ୍ଷ୍ୟ କଲା ଯେ ଗୋଟିଏ ଅଣ୍ଡା ଭିନ୍ନ ଥିଲା ଅନ୍ୟ ଅଣ୍ଡା ଗୁଡ଼ିକ ତୁଳନାରେ। ସେ ଟିକେ ଚିନ୍ତିତ ହେଲା। ଶେଷରେ ଦିନେ ସକାଳେ ଗୋଟିକ ପରେ ଗୋଟିଏ ଅଣ୍ଡା ଗୁଡ଼ିକ ଫୁଟିଲା। ପିପ୍ ପିପ୍ ସେମାନେ କହିଲେ। ସବୁ ଅଣ୍ଡା ଗୁଡ଼ିକ ଜୀବନ୍ତ ଥିଲେ ଆଉ ବତକ ପିଲାମାନେ ସେମାନଙ୍କ ମୁଣ୍ଡ ବାହାର କରୁଥିଲେ, ବଡ଼ ଦୁନିଆକୁ ଦେଖୁଥିଲେ। ସବୁ ଫାଟିଲେ ଗୋଟିକୁ ଛାଡ଼ି। ଆଉ ମୋ ପିଲାମାନେ କେତେ ସୁନ୍ଦରିଆ ହେଇଛନ୍ତି! ମୁଁ କେତେ ଭାଗ୍ୟବତୀ ମା! ହେଲେ ପଞ୍ଚମଟିର କଣ ହେଲା? ମା ବତକ ଚିନ୍ତିତ ଥିଲା। ଶେଷ ଅଣ୍ଡାଟି ବହୁତ ସମୟ ନେଉଛି। କଣ ହେଲା? ସେ ଅଣ୍ଡା ଉପରେ ବସିଲା ଆଉ ଯେତେ ଉଷ୍ମତା ଦେଇପାରିବ ତାକୁ ଦେଲା। ଗୋଟାକ ନିଶ୍ଚୟ ସବୁଠାରୁ ସୁନ୍ଦର ବତକ ପିଲା ହେବ, କାରଣ ଏହା ଫୁଟିବାକୁ ବହୁତ ସମୟ ନେଉଛି। ଦିନେ ସକାଳେ ଯେବେ ଅଣ୍ଡାଟି ଫାଟିଲା, ସେଥିରୁ ଏକ କୁତ୍ସିତ ଧୂସର ରଙ୍ଗର ବତକ ଛୁଆ ବାହାରିଲା। ପିପ୍ ପିପ୍। ଏହି ବତକ ଛୁଆଟି ତାର ଭାଇ ଭଉଣୀମାନଙ୍କ ଠାରୁ ଭିନ୍ନ ଥିଲା। ଏହା ବହୁତ ବଡ଼ ଥିଲା ଏବଂ ଅସୁନ୍ଦରିଆ ବି ଥିଲା। ମୋର ଅନ୍ୟ କୌଣସି ପିଲା ସେପରି ଦିଶୁନାହାନ୍ତି। ଏଇ ପିଲାଟି ବୋଧ ହୁଏ କୁତ୍ସିତ। ମା ବତକ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା ଆଉ ଅତି ଦୁଃଖିତା ବି। ମା ଭାବିଲା ଯେ ଦିନେ ଏହା ତାର ଅନ୍ୟ ପିଲାମାନଙ୍କ ପରି ହେଇଯିବ। ମାତ୍ର ଦିନ ବିତି ଚାଲିଲା ଆଉ ଏଇ ବତକ ଛୁଆଟି କୁତ୍ସିତ ରହିଲା। ସବୁ ଭାଇ ଓ ଭଉଣୀମାନେ ଏହି ପିଲାକୁ ଚିଡ଼େଇଲେ, ତା ସହ ଖେଳୁ ନଥିଲେ। ଏହି ବତକ ଛୁଆଟି ଅତି ଦୁଃଖିତ ଥିଲା। ତୁ କୁତ୍ସିତ! ଦୁନିଆର ସବୁଠୁ କୁତ୍ସିତ ଏଇ ବତକ ଛୁଆଟାକୁ ଦେଖ। ହଁ, ପଳା ଏଠୁ, ତୁ ବହୁତ ସୁନ୍ଦର। ଆମେ ତୋ ସାଙ୍ଗରେ ଖେଳିବୁନି, ତୁ ଟା ଗୋଟେ ବଡ ରାକ୍ଷସ। ସେମାନେ ସମସ୍ତେ ତାହା ଉପରେ ହସିଲେ। କୁତ୍ସିତ ବତକ ପିଲାଟି ଅତି ଦୁଃଖିତ ଥିଲା। କୁତ୍ସିତ ବତକ ପିଲାଟି ଗଡ଼ିଆ ପାଖକୁ ଗଲା ଆଉ ପାଣିରେ ନିଜ ଛବିକୁ ଦେଖିଲା। କେହି ମତେ ଭଲ ପାଉନାହାନ୍ତି, ମୁଁ ଅତି କୁତ୍ସିତ। ବତକ ପିଲାଟି ପରିବାରକୁ ଛାଡ଼ିଦେବାକୁ ଠିକ୍ କଲା। ଭାବିଲା ଗଭୀର ଜଙ୍ଗଲକୁ ଚାଲିଯିବ। ସେ ଗଭୀର ଜଙ୍ଗଲରେ ଏକା ଏକା ଘୁରି ବୁଲିଲା। ଶୀଘ୍ର ଯେବେ ଶୀତଦିନ ଆସିଲା, ଚାରିଆଡ଼େ ବରଫ ପଡ଼ିଲା। ବତକ ଛୁଆଟି ଦୁଃଖିତ ଥିଲା ଆଉ ଶୀତରେ ଥରୁଥିଲା। ମାତ୍ର ଖାଇବାକୁ କୌଣସି ଖାଦ୍ୟ କିମ୍ବା ରହିବାକୁ ଗରମ ଜାଗା ପାଉନଥିଲା। ସେ ଅନ୍ୟ ଏକ ବତକ ପରିବାରକୁ ଗଲା। ସେମାନେ ତାକୁ ତଡ଼ିଦେଲେ। ତୁମେ ଜଣେ ଅସୁନ୍ଦର ପିଲା। ଏଇ କୁତ୍ସିତ ପିଲାଟା କିଏ କିରେ? ସେ ରହିବାକୁ କୁକୁଡ଼ାର ଘରକୁ ଗଲା। ସେଠି କୁକୁଡ଼ାମାନେ ତାକୁ ଥଣ୍ଟରେ ଖୁମ୍ପିଲେ, ତେଣୁ ସେ ସେଠୁ ଦୌଡ଼ି ପଳାଇଲା। ରାସ୍ତାରେ ସେ ଏକ କୁକୁରକୁ ଭେଟିଲା। କୁକୁର ତାକୁ ଦେଖିଲା ଆଉ ଦୂରେଇ ଗଲା। କୁତ୍ସିତ ବତକ ପିଲାଟି ନିଜକୁ ନିଜେ ଭାବିଲା, ମୁଁ ଏତେ କୁତ୍ସିତ ଯେ କୁକୁର ବି ମତେ ଖାଇବାକୁ ଚାହେଁ ନାହିଁ। ଦୁଃଖରେ କୁତ୍ସିତ ବତକ ପିଲା ପୁଣି ଜଙ୍ଗଲରେ ଏଣେ ତେଣେ ବୁଲିବାକୁ ଲାଗିଲା। ସେଠି ସେ ଜଣେ ଚାଷୀକୁ ଭେଟିଲା, ଯିଏ ତାକୁ ନିଜ ଘରକୁ ସ୍ତ୍ରୀ ପିଲାଙ୍କ ପାଖକୁ ନେଇଗଲା। ମାତ୍ର ସେଠି ବି ସେଠି ରହୁଥିବା ବିରାଡ଼ି ତାକୁ ହଇରାଣ କଲା, ତେଣୁ ସେ ଚାଷୀ ଘରୁ ବି ପଳାଇଲା। ଶୀଘ୍ର ବସନ୍ତ ଋତୁ ଆସିଲା। ପୁଣି ଥରେ ସବୁକିଛି ସତେଜ ଓ ସବୁଜ ହୋଇଗଲା। ଚାଲି ଚାଲି ସେ ଏକ ନଦୀ ପାଖରେ ଯାଇ ପହଞ୍ଚିଲା। ପୁଣି ଥରେ ପାଣି ଦେଖି ସେ ଅତି ଖୁସି ହେଇଗଲା। ସେ ନଦୀ ପାଖକୁ ଗଲା, ଯେଉଁଠି ସେ ଏକ ସୁନ୍ଦରୀ ହଂସୀକୁ ପହଁରୁଥିବାର ଦେଖିଲା। ସେ ତା ପ୍ରେମରେ ପଡ଼ିଗଲା। ବତକ ପିଲାଟି ନିଜ ପାଇଁ ଲଜ୍ଜିତ ଥିଲା ଏବଂ ତା ମୁଣ୍ଡ ନଇଁ ଯାଉଥିଲା। ମୁଣ୍ଡ ନୁଆଁଇବା ବେଳେ ସେ ପାଣିରେ ତା ପ୍ରତିବିମ୍ବକୁ ଦେଖିଲା ଏବଂ ଆଶ୍ଚର୍ଯ୍ୟ ହେଲା। ସେ ଆଉ କୁତ୍ସିତ ନଥିଲା। ସେ ଏକ ସୁନ୍ଦର ଯୁବା ହଂସରେ ବଦଳି ଯାଇଥିଲା। ଏବେ ସେ ଜାଣିଲା ଯେ ସେ କାହିଁକି ନିଜ ଭାଇ ଭଉଣୀମାନଙ୍କ ଠାରୁ ଭିନ୍ନ ଦିଶୁଥିଲା, କାରଣ ସେ ଏକ ହଂସ ଥିଲା ଆଉ ସେମାନେ ବତକ ଥିଲେ। ସେ ସେହି ସୁନ୍ଦରୀ ହଂସୀକୁ ବାହା ହେଲା, ଯାହା ସହ ସେ ପ୍ରେମରେ ପଡ଼ିଥିଲା, ଆଉ ଖୁସିରେ ଜୀବନଯାପନ କଲା।